କେଉଁ ମୃତ୍ତିକାର ଅଭ୍ୟାସ କାର୍ଯ୍ୟ। ତ ପ୍ରଥମ ପ୍ରଶ୍ନ ହେଲା କ'ଣ ନା ସର୍ବାଧିକ ଜଳ ଧାରଣ କ୍ଷମତା ଥିବା ମାଟିଟା କେଉଁଠି। ଆମେ ଜାଣିଛନ୍ତି ଏଇ ଟେବୁଲ ଦେଖ, ଏ ଟେବୁଲରେ କ'ଣ ଅଛି ମାଟିର ପ୍ରକାରଭେଦ, ବାଲିଆ ମାଟି, ମଟାଳ ମାଟି ଆଉ ଦୋରସା ମାଟି। ବାଲିର ପରିମାଣ ଥାଇକି ଏ କଲମରେ ଲେଖା ହେଇଛି କ'ଣ ଜଳ ଧାରଣ କ୍ଷମତା। ତାହେଲେ ସବୁଠାରୁ ସର୍ବାଧିକ କାହାର ନା ମଟାଳ ମାଟିର। ଉତ୍ତର କ'ଣ ହେବ ମଟାଳ ମାଟି। ମନେ ରହିଲା ହେଲା। ଉର୍ବର ମାଟିର ଉପର ସ୍ତରରେ କେଉଁଠି ଥାଏ। ଉପର ସ୍ତରରେ କ'ଣ ପତ୍ର ଫତ୍ର ସବୁ ପଡ଼ିକି ରହିଥିବ, ତା ମାନେ ସେଠି କ'ଣ ହେଇଥିବ ହ୍ୟୁମସ୍ ଥିବ, ଯାହାଫଳରେ କି କ'ଣ ଗଛ ଗୁଡ଼ିକ ତାର ଉପଯୁକ୍ତ ପରିମାଣର ଯେକୌଣସି ଦରକାର ଯେଉଁ ପୋଷଣ ତାଙ୍କୁ ମିଳିପାରିବ। ମନେ ରହିଲା। ଆଚ୍ଛା, ତୃତୀୟ ନମ୍ବର ଦେଖିବା କ'ଣ ନା କ ସ୍ତମ୍ଭରେ ଥିବା ଶବ୍ଦ ସହିତ ଖ ସ୍ତମ୍ଭର କ'ଣ ସମ୍ପର୍କ ଅଛି ଆମେ ଦେଖିବା। ଆମେ ଜାଣିଛନ୍ତି ମାଟିର ଉପର ସ୍ତରରେ କ'ଣ ଥାଏ ଖତ ଥାଏ, ସେଥିରେ ଜିଆ ଥାଏ, ଉଦ୍ଭିଦର ଚେର ଥାଏ, ପତ୍ର ଏଗୁଡ଼ା ସବୁ ଥାଏ, ରାଇଟ୍। ତ ପ୍ରଥମ ସ୍ତରଟାକୁ ଆମେ କ'ଣ କରିବା ନା ପ୍ରଥମ ସ୍ତର ହ୍ୟୁମସ୍ ପକାଇଦେବା। ପ୍ରଥମ ଥର ହେଇପାରିବ ଜିଆର, ପ୍ରଥମ ଥର ବି ଜିଆର ଗାତ ହେଇପାରିବ, ପ୍ରଥମ ଥର ବି ଗଛର ପତ୍ର ହେଇପାରିବ। ମନେ ରହିଲା। ପ୍ରଥମ ସ୍ତରରେ ଆମେ କ'ଣ ଥାଏ ଜିଆ ବା ଉଦ୍ଭିଦର ଚେର, ଉଦ୍ଭିଦର ପତ୍ର ଆଉ ହ୍ୟୁମସ୍ ବହୁତ ଅଧିକା ଥାଏ। ହ୍ୟୁମସ୍ ହେଉଛି କ'ଣ ଖତିର ହେଲା। ଆଚ୍ଛା, ଦ୍ୱିତୀୟ ସ୍ତରରେ କ'ଣ ହେଇଯିବ ଦ୍ୱିତୀୟ ସ୍ତରରେ କମ୍ ହ୍ୟୁମସ୍ ଥିବ କିନ୍ତୁ ଅଧିକ ଖଣିଜ ଲବଣ ଥାଏ। ତାହେଲେ ଦ୍ୱିତୀୟ ସ୍ତର ଆମେ ଯିବା ଖଣିଜ ଲବଣର ପରିମାଣ ବେଶୀ। ମନେ ରହିଲା। ଏବେ ହେଲା ତୃତୀୟ ସ୍ତର। ତୃତୀୟ ସ୍ତରରେ କ'ଣ ଛୋଟ ବାଲି ଗରଡ଼ା ଓ ପଥର ଖଣ୍ଡ ରହିଥାଏ। ପଥର ଗୋଡ଼ି ସଂଖ୍ୟା ଅଧିକା କେଉଁଠି ତୃତୀୟ ସ୍ତରରେ। ଚତୁର୍ଥ ସ୍ତରରେ କ'ଣ ନା କଠିନ ଶିଳା ଥାଏ, କିନ୍ତୁ ଚତୁର୍ଥ ସ୍ତରରେ ଏଠି କଠିନ ଶିଳା ନାହିଁ, ତେଣୁକରି ଆମେ କାହା ସହିତ ଯୋଡ଼ି ପାରିବା ନାହିଁ। ମନେ ରହିଲା। 3 ନମ୍ବରର ପ୍ରଶ୍ନର ଉତ୍ତର। ଏବେ ଚତୁର୍ଥ ପ୍ରଶ୍ନ, ମାଟି କିପରି ସୃଷ୍ଟି ହୁଏ ବର୍ଣ୍ଣନା କର। ଆମେ ଆମ ଭିଡ଼ିଓ ଯେଉଁ ଅପଲୋଡ଼ କରିଥିଲୁ ଆଗରୁ କହିଥିଲୁ କ'ଣ ନା ଖରା ହେବା ଦ୍ୱାରା କ'ଣ ସମ୍ପ୍ରସାରଣ ହେଉଛି ପଥର, ପାହାଡ଼ ଉପରେ ଥିବା ପଥର ଗୁଡ଼ିକୁ। ତାପରେ ଯେତେବେଳେ ବର୍ଷା ହେଉଛି ସେ ସଂକୋଚନ ହେଉଛି, ଯାହାଫଳରେ ସେଠି ଫାଟ ତିଆରି ହେଉଛି। ସେ ଫାଟ ଭିତରେ ଗଛର ଚେର ପଶି ବା ବର୍ଷା ପାଣି ପଶି ସେଇଟା କ'ଣ ଚୂନା କରିଦେଉଛି ପଥରକୁ। ପଥର ଖଣ୍ଡ ଗଡ଼ି ଗଡ଼ି ଆସିକି ନିଜ ଭିତରେ ବାଡ଼େଇ ହେଇକି ପୁଣି ଚୂନୀଭୂତ ହେଇକି ନଦୀ ପାଖାପାଖି କ'ଣ ଶଯ୍ୟାକୁ ଯେଉଁଠି ପାଣିର ସ୍ରୋତ ଅଛି ସେଠିକି ପଳେଇ ଆସୁଛନ୍ତି। କାଳକ୍ରମେ ପୁଣି ପାଣିର ସ୍ରୋତରେ ସେମାନେ ବାଜି ଖଣ୍ଡିଆ ହେଇ ପୁଣି କ'ଣ ବାଲିଗଡ଼ରେ ହେଉଛନ୍ତି। ବାଲିଗଡ଼ରେ ପୁଣି ନିଜ ଭିତରେ ଆହୁରି ପାଣି ଧରା ସେ କ୍ଷରଣ ହେଇକି ସେ ପୁଣି କ'ଣ ମୋଟା ବାଲି ହେଉଛନ୍ତି। ମୋଟା ବାଲି ହେଇକି ପୁଣି ଯେତେବେଳେ ନଦୀ ଶଯ୍ୟାରେ ସେଇଟା ପଡ଼ୁଛି ସେଇଟା କ'ଣ ପତଳା ବାଲି ହେଇକି ରହୁଛି। ମନେ ରହିଲା। ତାହେଲେ ଆମେ କ'ଣ ବୁଝିଲେ ନା ତାପମାତ୍ରା, ପବନ ଓ ଜଳ ଓ ବାୟୁର ପରିବର୍ତ୍ତନରେ ଶିଳାଖଣ୍ଡ ଭାଙ୍ଗି ମାଟିରେ ସୃଷ୍ଟି ହୁଏ। ତାପମାତ୍ରା ମାନେ ସୂର୍ଯ୍ୟ ତାପ ହେଲା, ପବନ ଆଉ ଜଳର ଓ ଜଳବାୟୁର ପରିବର୍ତ୍ତନରେ ହେଲା। ଦିନରେ ଭୂପୃଷ୍ଠରେ ତାପମାତ୍ରା ବଢ଼େ, ରାତିରେ ତାହା କମେ। ଏହାଦ୍ୱାରା ଶିଳାର ସମ୍ପ୍ରସାରଣ ଓ ସଂକୋଚନ ହୋଇଥାଏ। ସେହିପରି ଗ୍ରୀଷ୍ମ ଋତୁରେ ଶିଳାର ଅଧିକ ସମ୍ପ୍ରସାରଣ ଓ ଶୀତ ଋତୁରେ ଅଧିକ ସଂକୋଚନ ହୁଏ। ଦୈନିକ ଓ ଋତୁଭିତ୍ତିକ, ଦୈନିକ ମାନେ ଦିନ ତମାମ ଗୋଟେ ଦିନରେ, ଆଉ ଋତୁଭିତ୍ତିକ ମାନେ ଗୋଟେ ଋତୁ, ମନେକର ଖରା ଗୋଟେ, ଗ୍ରୀଷ୍ମ ଋତୁ ଗୋଟେ, ଶୀତ ଋତୁ ଗୋଟେ। ତ ଋତୁଭିତ୍ତିକ ଏହି ଦ୍ୱୈତ ପ୍ରକ୍ରିୟା, ଦ୍ୱୈତ ମାନେ ଦୁଇ, ଦ୍ୱୈତ ପ୍ରକ୍ରିୟା କ'ଣ ହେଲା ନା ସମ୍ପ୍ରସାରଣ ଓ ସଂକୋଚନ ହେଲା। ଦୈନିକ ଓ ଋତୁଭିତ୍ତିକ ଏହି ସମ୍ପ୍ରସାରଣ ଓ ସଂକୋଚନ ପ୍ରଭାବ ଯୋଗୁଁ ଶିଳା ଗୁଡ଼ିକରେ ଫାଟ ସୃଷ୍ଟି ହୁଏ, ଯାହାଫଳରେ କି ବର୍ଷା ଜଳ, ବାୟୁ, ଜଳସ୍ରୋତ ଓ ଉଦ୍ଭିଦର ଚେର ଏହି ଫାଟରେ ପଶି ଶିଳାକୁ ଭାଙ୍ଗି ଛୋଟ ଶିଳାରେ ପରିଣତ କରେ। ବର୍ଷା ଜଳ ଓ ନଦୀ ସ୍ରୋତରେ ଏହି ଶିଳାଖଣ୍ଡ ଗୁଡ଼ିକୁ ଗଡ଼ି ପାହାଡ଼ିଆ ଅଞ୍ଚଳରୁ ନିମ୍ନ ଆଡ଼କୁ ଆସନ୍ତି। ଏହି ଗଡ଼ିବା ପ୍ରକ୍ରିୟା ବେଳେ ସେଗୁଡ଼ିକ ପରସ୍ପର ସହିତ ବାଡ଼େଇ ହୋଇ ଆହୁରି ଛୋଟ ଶିଳା ହୁଅନ୍ତି। ଶିଳା ପୁଣି କ'ଣ ହେବ ବାଲିରେ ପୂର୍ଣ୍ଣ ହେବ। ଅତ୍ୟନ୍ତ ଛୋଟ କଣିକା ପାଣି ସହିତ ମିଶି କାଦୁଅ ସୃଷ୍ଟି କରେ। ବାଲି, କାଦୁଅ ଓ ଜୈବିକ ଓ ଶିଳାର ଥିବା ଲବଣ ମିଶି ମାଟି ସୃଷ୍ଟି ହୁଏ। ମନେ ରହିଲା। ଅତ୍ୟନ୍ତ ଛୋଟ କଣିକା ଗୁଡ଼ିକ ପାଣି ସହିତ ମିଶି କାଦୁଅ ସୃଷ୍ଟି ହୁଏ। ବାଲି, କାଦୁଅ, ଜୈବ ପଦାର୍ଥ ଓ ଶିଳାରେ ଥିବା ଲବଣ ମିଶି ହେଉଛି ମାଟି ସୃଷ୍ଟି ହୁଏ। ମନେ ରହିଲା। ଆଉ ମାଟିର ସୃଷ୍ଟି ହେବା ବହୁତ ମନ୍ଥର ପ୍ରକ୍ରିୟା, ବର୍ଷ ଲାଗିଯାଏ, ହଜାର ବର୍ଷ ଲାଗିଯାଏ ମାଟି ତିଆରି ହେବା ପ୍ରକ୍ରିୟାରେ। ମନେ ରହିଲା। କାରଣ ସିଏ ପୁରା କ'ଣ ବଡ଼ କଠିନ ଶିଳାଟାକୁ ଚୂନୀଭୂତ ହେଇକି ପୁରା ଛୋଟ ବାଲି କଣାରେ ହେବ। ମନେ ରହିଲା।
ତାହେଲେ ବହୁତ ବର୍ଷ ଯେମିତି ଲାଗିଯାଏ। ମନେ ରହିଲା, ସେ ଯେଉଁ ଚିତ୍ରଟି ମନେ ରଖିବ, ଚିତ୍ର ହିସାବରେ ଏ ଲେଖା ଗୁଡ଼ିକ ବି ମନେ ରଖିବ।